ଆମକୁ ଯାଇଥିଲି ସିଓର ଫେଭରେଟଲି ଦେଖନ୍ତୁ ବହୁତ ଭଲ ଲାଗିଲା ସେ ଆମେ ଏଇଟା ଅଙ୍ଗନଏଦ୍ର ବ୍ରିଜ୍ରେ ଅଛୁ ସେନଟା ଟିକେ ଏଇଟା ମୁଇଁ ସୁଟିଂ କହିଦେଇଛେ ଯେନ୍ମାନେ ଏଇ ସାଇଡ଼୍ରୁ ଯାଉଛନ୍ ତ ଜାଣିଥିବେ ଆଉ ଯେନ୍ମାନେ ନେଇ ଜାଣି କହିଦେଉଛେ ଏଇଟା ଅଙ୍ଗନଏଦ୍ର ବ୍ରିଜ୍ ହେ ଏଇ ବ୍ରିଜ୍ରେ ଆମେ ଇହାଦେ ଯାଉଛୁଁ କଟାପାଲିକେ ଆଉ ମୋର ବୁହେନ୍ ଘରେ ସେନେ ରହସନ୍ ସେନ୍କେ ଆମେ ଏଇଟା ଯାଉଛୁଁ ଦେଖୁନ୍ କେତେ ବଡ଼ ବ୍ରିଜ୍ ଯା ଏଇଟା ବହୁତ ଦିନ ପରେ ଯାଇ ଏଇ ବ୍ରିଜ୍ଟା ହେଇପାରିଛି ସବ୍କେ ରିନାର୍ ଜୁହାର୍ ମୁଇଁ ରିନା ମୋର ଚ୍ୟାନେଲ୍ ଅରିନ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କେ ବହୁତ ବହୁତ ସ୍ୱାଗତ ଏଇଟା କାଣା ଗୋଟେ କହୁଥିଲି ବାକି ନେଇକେ ଗାଡ଼ିର ସାଉଣ୍ଡଟା ବେଶୀ ଥିଲା ହେଥିଲେ ଶୁଭିଲାନି ହେଥିଲେ ସେନର ସାଉଣ୍ଡ ଟିକେ ମ୍ୟୁଟ୍ କରିଦେଇଛେ ଦେଖୁନ୍ କେତେ ବଡ଼ ବ୍ରିଜ୍ ଯାଏ ବହୁତ ବଡ଼ ବ୍ରିଜ୍ଟିଏ ବହୁତ ତାମାନେ ବର୍ଷ ପରେ ଯାଇ ଏଇ ବ୍ରିଜ୍ଟା ସକ୍ସେସ୍ ହେଇପାରିଛି ଅଧା ଅଧା ହେଇକରି ବହୁତ ଦିନ ପଡ଼ିଥିଲା ଆମେ ଯେତେବେଳେ ତାର ଦଶ ପଢ଼ିଲା ବେଳୁ ନେଇକେ ଦେଖୁଥିଲୁ ଯେ ପୁରା ବ୍ରିଜ୍ଟା ତାମାନେ ଟିକେ ହେଇକରି ବନ୍ଦ ହେଇଯାଇଥିଲା ଇହାଦେ ଆମେ ଏଇଟା ମୋର ବୁହେନ୍ ଘରର ଗାଁକେ ପହଞ୍ଚି ଆସିଛୁ କଟାପାଲି ଆଉ ରାସ୍ତାର ଭ୍ୟୁଜ୍ ମାନେ ବେଶୀ ମୁଇଁ ସୁଟିଂ ନେଇ କରି ଯେହେତୁ ଆଉ ଗୋଟେ ଭଲ ଜାଗା କି ଯିବାର ଅଛି ସେଥିରେ ଯ ସୁଟିଂ ନେଇ କରିନ ଟିକେ ରହିଲେ ଯାଇ ଫିଟ୍ବା ଟିକେ ରହିଲେ ଯାଇ ଫିଟ୍ବା ନା ରେ ଦେଖୁ ତୋର ଖିର୍ସା ଦେଖ ମୋର ବହିନ ଯେଟା ଆସିଛୁ ଖିର୍ସା ବନଉଛି ଇଏ ହେ ବା କେଡ଼େ କେଡ଼େ ଖଣ ଖଣ୍ଡ ପୁରା ଖଣ ଖଣ ଅଛି ଏନ୍ତା ଥି କରୁଛୁ ପୁଡ଼ି ନିଜା ରେ ଏନ୍ତା ଥି ନି କରୁ ପୁଡ଼ି ଯାଇଛି ଏନ୍ତା ବଡ଼ ବଡ଼ କଲି ମାଗେ କରବୁ ଏନ୍ତା ଥି କରବୁ କେନ୍ତା କରେଇ କରିବୁ ରାତି ପୁଡ଼ି ଏନ୍ତା ଥି ଟିକେ ଲଟକି ଯାଇସି ପେଟ ଗରମ ହେଇଯିବାର କାକି ଅନ୍ନ ଚାହା ପିଇବି ହଁ ଲେହ ପାଇଁ ଗୁରୁ ପଛେ ହେଲେ କାକି ହ ତମେ ଶାଶୁରକେ ଗଲୁ ଯେ 8 ଦିନ ହେଲା ଲାଇନ୍ ନେନ କାଣା କହିବୁ କହ 8 ଦିନ ହେଲା ଲାଇନ୍ ନେନ ଯାଇଥିଲେ ତ ମାନେ ଘରଟା ପୁରା ଆଣିଯିବେ କି ତାର ମାଉସୀ ମାନେ ଯେଟା ତାର ମାଉସୀ ଶାଶୁରେ ନିଏ ମାଉସୀ ଶାଶୁ ନିଏ ନେଇଯିବେ ଘରଟାକୁ ବହନୀ ବହନୀ ମାନେ ଯିଏ ସେଟା ବହନୀ ବହନୀ ତାର ତାଙ୍କର ମା ମାନେ ବହନୀ ବହନୀ ନା ଉଠିଛେ 8 ବଜେ ଏଇଟା ନା ଉଠିଲି ଗାଧଲି ସାଙ୍ଗେ ସାଙ୍ଗେ ଆଉ ହେଟା ଖାଇକିରି ଆଇଲୁ ଆଚ୍ଛା ଡେରିରେ କାଲି ଡେରିରେ ଶୁଲା ନା ଟିକେ ଡେରିରେ ଖାଇଛୁ କି 10:30 ବଜେ ଖାଇଲା ନା 10:30 ବଜେ ଖାଇଲା ଆଉ ହଁ ନାମକେ ବି ଫୋନ୍ କଲି ଇଏ ସେନ ଆର ନମ୍ବର୍ରେ ଫୋନ୍ କର ବୋଇଲେ ଫେର ତୋତେ ହେଟା ଫୋନ୍ କଲି ଦେଶୀ ଗ୍ରୋସ ଚାହା ଇବା କଲର୍ ଟିକେ ଠିକ୍ ନି ହେଲା କି ମୋର ମୋବାଇଲ୍ ଏନ୍ତା ରହୁଛି ରେ ଦେଖ ଠିକ୍ ଅଛି ଠିକ୍ ଅଛି ବାକି ମୋବାଇଲ୍ଟି ଟିକେ କ୍ଲିଅର୍ ନି ଦିଶବାର ଠିକ୍ ଅଛି ବୋଲେ ଯେନ୍ତା କଲର୍ ଆସବାର କଥା ହେନ୍ତା ନି ଦିଶ ହଁ ଦୂରେ ରଖିଲେ ଆସୁଛି ବୁ ଦୂରେ ରଖିଲେ ଟିକେ ଆସୁଛି କଲର୍ ପାଖେ ରଖିଲେ ନି ଚା ତିନ ଚା ଖାଣ୍ଟି ଗ୍ରୋସ ଚା ସବେ ଯିବେ ଚାଲି ଚାଲି
ପାଖଟା ରଙ୍ଗ ମୁଠିଆ ବି ପାଖେ ଅଛି କେଞ୍ଜି ଇଟା ହାତ ପଦାର୍ଥ ପଢି ଯାଉଛ ହେତ୍କି ତୁ ଯିବ ଦେଖ ନା ଦୁଇ ଆଡ଼ୁ ତାଲା ମାରିଦେମୁ ବର୍ଷା ଖାଇକିରି ଆସିବ ଚାଲ ଆମର ଗାଁ ଆଗେ ଯାଉଛନ୍ ଚାଲି ଚାଲି ପ୍ରସାଦ ଖାଇକିରି ଆସିବ ଚାଲ ନିରାନ୍ଧନ ଆରୁ ରାନ୍ଧଲ ନଗେ ଧାନ ଗଦା ହେଇକିରି ପାନ ପତର ଅଛି କି ରେ ଭୋଟ ଅଛି ପାନ ପତର ଆମେ ତ 10:30 ଏଇଟା କଣ୍ଟାପାଲିକେ ଆସିଥିଲୁ ଅଲଗା କାମରେ ଆମେ ଯାଇଥିଲୁ ମୋର ବହିନ ଘରକେ ବାକି ସେଦିନ ସେ ବାଭିନୀରେ ମନ୍ଦିର ବୁଝୁଛନ୍ ବୋଲିକିରି କହିଲେ ମୋତେ ତ ଏନ୍ତା ଜିନିଷ୍ ମାନେ ଦେଖ୍ବାର୍ ଲାଗି ବହୁତ ଭଲ ଲାଗ୍ସି ଆଉ ସେଥିଲାଗି ମୋର ଭଉଣୀ ନେଇଛେ ବୋଲୁଥିଲା ବାକି ନିକେ ଚାଲିଛି ମା ବୋଇଲି ଯେନ୍ତା ଏଇଟା ମୋର ବଞ୍ଜୁଆ ଘରେ ଆଗେ ଆଗେ ଯାଉଛନ୍ ଆମେ ଏଇଟା ପଛେଇ ଯାଉଛୁ ଆମେ ତ ଏଇ ରାସ୍ତା ନେଇ ଦେଖିଥାଇ ଭାବିକରି ମୁଇଁ ଆସିଥିଲି ସିଓର ଭେଟିଲି ଦେଖ ବହୁତ ଭଲ ଲାଗ୍ଲା ସେ ଆଗକୁ ମୋତେ ଦେଖିଲା ମୁଇଁ ନି ଦେଖୁଥିଲି ଭିଡ଼ିଓ କରିଦେଲା ହଁ ହେ ଭିତରୁ ଏଇଟା ଆସିଲୁ ନ ଇହାଦି ଘରକେ ଟିକେ ଯାଉଛୁ ଦେଖନ୍ ଫ୍ରେଣ୍ଡ ନାନୀକୁ ମୁଁ ଭେଟି ଗଲି ଆଉ ଏଇ ନାନୀର ଯୁଡ଼େ ଯେ ନାଲ ଯେ ମୋତେ ଖାଇବାର ପିଇବାଟା ଯେ ନା କହୁନୁ ଏତେ ଟେଷ୍ଟି ଟେଷ୍ଟିଟା ବନାସନ୍ ଘରକେ ଗଲେ ବସିଲି ବସିଲି ସ୍ୱାଦ ଆଉ ଏଇଟା ତମେ ବି ଭିଡ଼ିଓ କରୁଛନ୍ ଦେଖୁନ୍ ଗୋଟେ ତମେ ବି ଗୋଟେ ଗୋଟେ ଭିଡ଼ିଓ କରୁଛ ବେଡ଼୍ ପଡ଼ିଗଲୁ ଦୁଇ ବ୍ଲକ୍ ବହୁତ ଭଲ ଲାଗ୍ଲା ମୁଇଁ ସୁପର୍ଣ୍ଣକେ ଭେଟିବି ବୋଲି ପୁରା ଘରୁ ଭାବିକି ପୁରା ଦିଏଲି ମାନେ ପୁରା ଭାବିକି ସେ ଆଉ ଗୋଟେ ସେ ମାନେ ଫୋନ୍ କରିଦେଲା ଆଉ ଗୋଟେ ଭିଡ଼ିଓ ଗୁଡ଼ା ମିତୁ ପକେଇଲେ ଆରେ ସେ ନା ସମ୍ବଲପୁରୀ ସେ ନାନୀ ଇନ୍ ଯାଇଛ ହଁ ଇଆଡ଼କି ଆସ ଚୁସ୍କି କାଣ ଖାଇବା ଇଆଡ଼କି ଆସ କାହାକେ ଭେଟିଲି ଦେଖି ଆସ ତମେ ନା ଶୁଣବା ଏଇଟା କେତେ ଦୂର ଯେ ବୋଲଛ ରେ ଏଇଟା କେତେ ଚଢି ପାର୍ମା କେନ ଆଜି ଯିବାର।
ଦେଖି ବସା ତରେ ବସା ନାନ ଆଜି ମାଇ ଉଦା ହେଲା ନେ ଏହି ବାର ଓଗଟି କେ ଛାଡ଼ବ ଚଲୋ ଖାଲି ହେଲେ ହଏ ଚଲୋ ହାଁ ତମେ ହାଁ ସବୁ ଦେଉ ନ ଉପରୁ ଉତରି ସାରିଲା ପରେ ଆମେ ମନ୍ଦିର କେ ଏଇଟା ଯାଇଛୁ ଦେଖୁନ ଏଇନା ଷଣ ବାବା ଅଛନ୍ ଆଉ ତାର ପରେ ଭିତରକେ ଆମେ ଶିବ ପାର୍ବତୀଙ୍କୁ ଦର୍ଶନ କରିଯାଇଛୁ ବହୁତ ଭଲ ଲାଗିଲା ମନ୍ଦିର ତ ଅଧା ଅଧା ହେଇଛେ ବାକି ନିକେ ବହୁତ ଭଲ ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କରିକରି ଓମ୍ ନମଃ ଶିବାୟ ଶିବାୟ ଆଜି
ବାବିନିକି ଆସିକିରି ବହୁତ ପୁରା ଖୁସି ଲାଗ୍ଲା, ଯେହେତୁ ଦୁଇ ଦୁଇଟା ୟୁଟ୍ୟୁବର୍କେ ମୁଇଁ ଭେଟ୍ଲି, ଗୁଟେ ସୁବର୍ଣ୍ଣ ଆଉ ଯେନ୍ ଗୁଟେ ମିଟୁ କୁକିଂ ଇନ୍ ବ୍ଲଗ୍ ଅଛେ ତାଙ୍କର ଚ୍ୟାନେଲ୍, ସେ ଦୁଇ ଜଣକେ ଭେଟିକରି ନିକେ ମୋତେ ବହୁତ ପୁରା ଖୁସି ଲାଗ୍ଲା, ଆଉ ଭଗବାନଙ୍କର ବି ଦର୍ଶନ ହେଇଗଲା। ଆଉ ଏନ୍ତା ମୁହୂର୍ତ୍ତ ମାନେ ବହୁତ କମ୍ ଭାଗ୍ୟରେ ମିଲ୍ସି, ହେଥିର୍ଲାଗି ନିକେ ମୋତେ ବହୁତ ଖୁସି ଲାଗ୍ଲା। ନେକ୍ସଟ ବ୍ଲଗ୍ ବି ସିଓର ୱାଚ୍ କରିବେ, ଏ ବମ୍ବେ ଲଡ଼ୁ କେତେକାରୀ ବନା ହେଇଛେ, ଆଉ ମୋର ଭଉଣୀଙ୍କର ଘର ଟିକେ ଆପଣମାନଙ୍କୁ ସେୟାର କରିଦେମି। ନେକ୍ସଟ ବ୍ଲଗ୍ ବି ଦେଖ୍ବାର୍ ଲାଗି ନାଇଁ ଭୁଲ୍ବେ। ହଉ ରହିଲି, ଜୁହାର, ଟେକ୍ କେୟାର୍ ଆଣ୍ଡ ବାଏ।